ଆମ ଘର ପାଖରେ କିଛି ଲୋକ ଆମକୁ ମାନେ ମଦ ପିଇ ଆସିକି ସନ୍ଧ୍ୟାବେଳେ ସବୁଦିନ ଆସିକି ବାଡେଇ ବାଡେଇକି ମାନେ କହିଲା କଣ ବାଡଉଛନ୍ତି। ଆମେ ଯେ ଆଇଛୁ ମାନେ ଥାନା ଆଇଛୁ, ଥାନା ଟି କିଛି ଦିନ ହେଲେ କହିଲୁ, ଥାନା ବାଲା କିଛି ଶୁଣୁନାହାନ୍ତି। ମୁଁ ଏଇଥିପାଇଁ ଘୋଷଣା କରୁଛି ଯେ ଆମ କଥା ବୁଝ, ନହେଲେ ଆମେ ଏଇଠି କିରାସିନି ଜାଳି ଯାଇକି ମରିବୁ। ନିମାପଡ଼ା ଥାନା ସାମ୍ନାରେ ନାବାଳକଙ୍କର ଆତ୍ମାହୁତି ଧମକ। ମୋ ପରିବାରକୁ ନ୍ୟାୟ ଦିଅ ପୋଲିସ ବାବୁ, ନଚେତ୍ କିରୋସିନ ଢାଳି ହୋଇ ଆତ୍ମାହୁତିର ଧମକ ଦେଲେ ନାବାଳକ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନରେ ଥିବା ହରିଷଣ୍ଡ ପଞ୍ଚାୟତ କୁମାରସାହି ଗ୍ରାମ ବାସିନ୍ଦା ବାଙ୍କି ବିଶ୍ୱାଳଙ୍କ ପରିବାର ଉପରେ ସେହି ଗ୍ରାମର କିଛି ନିଶାଗ୍ରସ୍ତ ଯୁବକ ବାରମ୍ବାର ବାଙ୍କି ବିଶ୍ୱାଳଙ୍କ ପରିବାରକୁ ହଇରାଣ କରି ଆସୁଛନ୍ତି। ଏନେଇ ନିମାପଡ଼ା ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। କାଲି ଆମ ଘରେ ପଶି ମୋ ସ୍ୱାମୀ, ପୁଅ, ଝିଅ, ନାତି 7 ମାସର, ତାକୁ ବାଡ଼ିଆ ବାଡ଼ି କରି ହଉଛି ଘର ଦ୍ୱାର ଭାଙ୍ଗି ହଉଛି ଦୁଆର ମୋର ଡୋର ସ୍କ୍ରିନ୍, ଟିଭି ସବୁ ଭଙ୍ଗାରୁଜା କରି ହେଇଛି। କାହିଁକି ଭଙ୍ଗାରୁଜା କଲେ? ଭଙ୍ଗାରୁଜା ହଉଛି କଲେ ହଉଛି କଣ ନା ଏମିତି ତ 4 ଦିନରେ 5 ଦିନରେ ଏମିତି କଳି ଲଗେଇକି ସଦାବେଳେ ଚାଲେ, ଇଏ ଚଲେଇ ଏମିତି ଗୋଟେ ହରାମସ। ଆମେ ପୁଲିସଙ୍କୁ ଜଣାଉଛୁ, ପୁଲିସ 4 ଦିନ ଛଡା ଆଉଛୁ ଥାନାକୁ, ପୁଲିସ ଛାଡ଼ି ଦଉଛୁ, ଛାଡ଼ି ଦଉଛନ୍ତି, କିଛି ବୁଝୁନାହାନ୍ତି। ସେମାନେ ବି ଆମକୁ ଧମକ ଦେଇଛନ୍ତି, ଆମେ ଏଠୁ ଗଲେ ହଉଛି ତମକୁ ଯାହା ଘରେ ହେଲେ କଣ ନିଶା ଯାହା ଅବସ୍ଥାରେ ପଶୁଛନ୍ତି? ହଁ। ପୋଲିସର ଅବହେଳା ପାଇଁ ଏବେ ସବୁ ସୀମା ପାର କରି ନିଶାଗ୍ରସ୍ତ ଯୁବକମାନେ ବାଙ୍କି ବିଶ୍ୱାଳଙ୍କର ଘରେ ପଶି ପରିବାର ଲୋକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବା ସହ ଘରର ଅନେକ ଜିନିଷ ଭଙ୍ଗାରୁଜା କରିବା ସହ ଛୋଟ ପିଲାମାନଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଏଥର ଯଦି ପୋଲିସ ଆମକୁ ନ୍ୟାୟ ନ ଦେବ, ତେବେ କିରୋସିନ ଢାଳି ହୋଇ ପୋଡ଼ି ହେବୁ ବୋଲି କହିଛନ୍ତି ନାବାଳକ। କୁମାର ଭଟ୍ଟ। କଣ ହେଇଥିଲା କାଲି? କାଲି ହେଲା ଆମ ଘରେ କିଏ ନଥିବାରୁ ମୁଁ ଆଉ ମୋ ଆଈ, ମୋ ଜେଜେ ଆଉ ମୋର ମାଉସୀ ଓ ମୋ ତା ପୁଅ, ମୋର ଭାଇ ହବ, ଆମେ ଆମ ଘର ପାଖରେ କିଛି ଲୋକ ଆମକୁ ମାନେ ମଦ ପିଇ ଆସିକି ସନ୍ଧ୍ୟାବେଳେ ସବୁଦିନ ଆସିକି ବାଡେଇ ବାଡେଇକି ମାନେ କହିଲା କଣ ବାଡଉଛନ୍ତି। ଆମେ ଯେ ଆଇଛୁ ମାନେ ଥାନା ଆଇଛୁ, ଥାନା ଟି କିଛି ଦିନ ହେଲେ କହିଲୁ, ଥାନା ବାଲା କିଛି ଶୁଣୁନାହାନ୍ତି। ଆମେ କହିବା ପୂର୍ବରୁ ମୋ ଜେଜେଙ୍କୁ ବସେଇ ଦେଇଛନ୍ତି, ଦି ପାରି ବଜେଇଛନ୍ତି। ଆମେ ମୁଁ ଏଇଥିପାଇଁ ଘୋଷଣା କରୁଛି ଯେ ଆମ କଥା ବୁଝ, ନହେଲେ ଆମେ ଏଇଠି କିରାସିନି ଜାଳି ଯାଇକି ମରିବୁ। ଏନେଇ ପୋଲିସ ବାବୁଙ୍କର କୌଣସି ପ୍ରତିକ୍ରିୟା ନ ମିଳିଥିବା ବେଳେ ପରିବାର ଆଣିଥିବା ଅଭିଯୋଗ ଯଦି ସତ ହୁଏ, ତେବେ କ'ଣ ପାଇଁ ପୋଲିସ ଚୁପ୍ ରହିଛି, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ।